ଏଇଟାକୁ ହଲଉଛି ଦେଖ ଅନା ଅନାଟି ଅନାଟି ଅଣ୍ଡାଟାକୁ କଣ ଗରମ ପାଣିରେ ଭିଜେଇବି ଧୋଇବି ତ ମାନେ କାହିଁ କୁହ ତମ ସାଇଣ୍ଟିଷ୍ଟ କୁହ କାହିଁ ରିଜିନ ଦେଇପାରିବ ଖାଲି ରିଜିନ କଣ କାହିଁ କହୁନୁ ସେଠି ପୁରା ଫାଟିକି ବୁଝେଇଥିବି ତା ଉପରେ ଯୋଡ଼ିଯିବନି କେବେ ଯୋଡ଼ିଯିବ କହୁଛନ୍ତି ମମି ତମେ ଠିକ ସାଇନ୍ସ ପାଠ ପଢିଛ ତ ସକାଳୁ ସକାଳୁ ଆଜି ନନ୍ଦୁକୁ ଛଡା ହେଇଛି ବାହାରେ ସକାଳେ ଟିକେ ତାକୁ ବାହାରେ ଛଡା ଯାଏ କାହିଁକିନା କେହି ଆସିନଥାନ୍ତି ନା ତ ସେଥିପାଇଁ ସେ ଟିକେ ବୁଲେ ବୁଲିକି ପୁଣି ତାକୁ ପଳାଏ ସେ ଘରକୁ ନମସ୍କାର ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ଶୁଭ ସକାଳ ଆଉ ଆମେ ଏବେ ସକାଳୁ ସକାଳୁ କାମ ସାରିକି ବ୍ରେକଫାଷ୍ଟ ତିଆରିରେ ଲାଗିଲୁଣି ଆଜି ବ୍ରେକଫାଷ୍ଟରେ ନୂଆ ରେସିପି ହେଉଛି ଗୋଟେ ରବା ଦୋସା ଆଉ ଆଳୁ ତରକାରୀ ଆଉ ନଡ଼ିଆ ଚଟଣି ତ ଦେଖନ୍ତୁ କଣ କଣ ସବୁ ହଉଛି ସେପଟେ ମମି ତାଙ୍କର ସବୁ ଲୁଗା ଫୁଗା ସବୁ ଶୁଖେଇ ସାରିଲେଣି ଲେଣି ମମି ତାର ଠାକୁର ଫାକୁର ପୂଜା ସାରି ଚା ପିଇକି ଏବେ ଯିବେ ସେ ଲୁଗା ଶୁଖେଇବାକୁ ଉପରକୁ ଯିବେ ନା ଛାତ ଉପରକୁ ଛାତ ଉପରେ ନେଇ ଶୁଖେ ହଉ ମୁଁ ତାହେଲେ ବ୍ରେକଫାଷ୍ଟଟା ବନେଇ ଦେଖନ୍ତୁ ରବା ଦୋସା ଚାଲିଛି ଆମର କିଛି ଖାଇକି ଗଲେଣି ଆଉ କିଛି ହଉଛି ଖାଇବେ ଯଦି ଆପଣମାନେ ଆସନ୍ତୁ ହେଇଗଲା ଆମର ରବା ଦୋସା ଆଳୁ ତରକାରୀ ଆଉ ନଡ଼ିଆ ଚଟଣି ହେଇଗଲା ଆଜି ଗରମ ଖରା ହେଇଛି ବର୍ଷା କାଲି ହବ କାଲି ଗୁରୁ ଦିବସ କିଛି ଗରମ ବ୍ରେକଫାଷ୍ଟ ଚିନ୍ତା ଗଲା ପୁଣି ରୋଷେଇ କଣ ହବ ସେମାନଙ୍କର ତ ନନଭେଜ ଆମେ ଭେଜ ବାଲାଙ୍କର କଣ ରୋଷେଇ କରିବା ମୁଁ ଏବେ ଟିକେ ଖାଇବି ମଟନ ଖାଇବେ ଆମର କଣ ଅଛି ଯାଏ ମୁଁ ଟିକେ ଖାଇଦିଏ ଖାଇ ସାରିଲା ପରେ ପୁଣି ଟିକେ ଏପରେ ଚାଲିବ ଲଞ୍ଚ ରୋଷେଇ ନନ୍ଦୁ ରହ ଟିକେ ନନ୍ଦୁ ମମି ଅଛନ୍ ନା ଏ ଖାଇବୁ ମାଡ଼ ଖାଇବୁ ଦେଖ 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 ନନ୍ଦୁ ଦେଖ ଠିକ ହେଇଛି ମୁହଁରେ ଗୋଡେଇ ଦେଇ ସାରିଲେଣି ତ ଗାଡି ପାଖ
ସେ ମୁହଁକୁ ଚାଟି ଚଷମା ଠିକ ଲାଗୁଛି ନା ଆପଣଙ୍କୁ ଲଞ୍ଚ ପାଇଁ ସବୁ କଟାକଟି ହେଇକି ରହିସାରିଲାଣି। ମଟନ୍ ତିଆରି ହେବ, ଭେଜ୍ ବି ହେବ, ନନ୍ ଭେଜ୍ ବି ହେବ। ତ ଭେଜ୍ରେ ଛୁଇଁ ଆଳୁ ତରକାରୀ ହେବ, କଦଳୀ ଚିଲି ହେବ, ଆଉ ଔଖଟା। ପ୍ରବଳ ଖରା, ଦୁଇଟା ଯାକ ଓ କରିଦେବେ। ବାପା ଆସିଲେ ମୁଁ ବୋଳେ ଏତେ ଜଣାପଡ଼ୁନଥିଲା, ଗୋଟେ ଦିଟା ରଖିଥିବେ ତ ଗଛରେ। ନାଲି ପିମ୍ପୁଡି ଆଉ କାଇଁ ଦେଖାଉନି, ଆଉ ଖଟା କରିବେ ବାବା। ଚାଲ, କଣ ହେଲା, ବେଲ ବେଲ ନା କାଇଁ ପଣା ହବ ଆଉ, ଏପ୍ରିଲ ବେଳକୁ ହେଇଯାଇଥିବ। ଦେଖନ୍ତୁ ମଟନ ତିଆରି ଚାଲିଛି, ଏପଟେ ଆମର ଭେଜ୍ ରହିଗଲାଣି ଅଧା ଜିନିଷ। ବାପାଙ୍କର ସୁଗାର ଫ୍ରି ନା, ଆମର ଚିନି ନନି ଗୁଡ଼ ଚିନି ପକେଇଦେବ ଭଲ ଲାଗେ, ଗୁଡ଼ର ମୁଁ ଇଏ କରିବି ଆଉ ପିଠା କରିବା, ମଣ୍ଡା ପିଠା ପଟିଟା କରିବା ଗ୍ରୁପ ଅଛି ତାକୁ ବାକି କହିଲୁ ସୋମବାର ନ ଖସା କରିବା ଲଡ଼ୁ ବୋଲି। ଓକୁ ଗୋଟେ ଗୋଟେ ପାହାର ଦେଲେ ଠିକ ହେଇଯାଏ, ଓଟା ଟିକେ ଟାଣ ହେଇଗଲାନି ତ ବସି ହଉଥିଲେ, ଓ ଟାଣ ହେଇଯାଏ ଆଉ ବସି ହଉଥିଲେ ଶୀଘ୍ର ସିଝିବ, ୟାକୁ ନ ଟିକେ ଗୋଟେ ଛେଚି ଦେଲେ ସେ ସିଝିବନି, ଲେଟ୍ରେ ସିଝିବ, ତାପରେ ଟିକେ ଶୁଖିଲା ଶୁଖିଲା ହବ, ବହଳିଆ ହବନି। ଗରମ ଆଜି ତାପରେ ନନ୍ଦୁ ବୋଧେ ଏକ ଯିବ ସେ ଭୋଭ ହେଲା। ଓହୋ, ଶୁଖି ଏଇ ସବୁ ଲୁଗାପଡ଼ା ସବୁ, ଇଏ ଗୁଡ଼ା ଖୋଲିନି। ମୁଁ ଯାଇଥିଲି ଦେଖିବା ପାଇଁ, ଫେର ପଳେଇ ଆଇଲି ଏବେ ଜୋର ସେ ଖଡ଼ଖଡ଼ ଖଡ଼ଖଡ଼ ଖଡ଼ ହଉଛି। ଅଛି ନା ହେଇଟି ଖଡ଼ଖଡ଼ ହଉଥିଲା ଅନାଇନ, ତାକୁ କୋଉଠି ସେ ଇନଭର୍ଟର ଭିତରେ ବସିଛି ଦେଖୁଛ ନା କୋଉଠି ବସି, ମୁଁ କହୁଛି ଖଡ଼ଖଡ଼ କଣ ହଉଛି, ଆ ବାହାର ଏଇଟା ଧରନ୍ତୁ ମୁଁ ଟାଣେ ହେଇ ଆ ବାହାର।
କୋଉଠି କୋଉଠି ଗଳି ଯାଉଛି, ମରିଯିବୁ ତୁ ମରିଯିବୁ। ସେ ଭାବୁଛି କଣ ଅଛି, କିଏ ଆସିଥିଲା ଚାଲିଲା କେହି ନାହାନ୍ତି। ସାଧା ଲୋକଙ୍କ ଖଟା ମଟା ଆଇଟମ ହେଲେ ବସ୍ କ'ଣ ଖାଦ୍ୟ ସରିଲାଣି ଆଉ ମୁଁ ଫ୍ରେଶ୍ ହେଇ ସାରିଲିଣି। ଆଉ ଟିକେ ଆଜି ବାହାରିଛି ଟିକେ, ଘରକୁ ଯିବି, ବାପାଙ୍କର ଟିକେ ଦେହ ଭଲ ନାହିଁ ତ ବୁଲିକି ଆସିବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏଣ୍ଡ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।